ତମେ ଭଲ ଲୋକ ମୋହନ ବାବୁ, ସୁନ୍ଦର ଲୋକ, ବ୍ୟବହାର ଭଲ। ଆଉ ରାଜ୍ୟ ବିକାଶ ପାଇଁ ନୁହଁ, ଲୋକ ଭଲ ଭଦ୍ର, କିନ୍ତୁ ରାଜ୍ୟ ବିକାଶ ପାଇଁ ନୁହଁ। ରାଜ୍ୟର ବିକାଶ କେମିତି ହବ, ରାଜ୍ୟର ଆଇନ ଶୃଙ୍ଖଳା କେମିତି କଡାକଡି ହବ। ଡେଲି ମର୍ଡର, ଆଜି ବି 5 ମର୍ଡର, ଡେଲି ଖଣ୍ଡା, ଡେଲି ବନ୍ଧୁକ, ଡେଲି ଚାରିଆଡେ ଫୁଟୁଛି। କିଏ କୋଉ ନଈରେ ପେଲିକି ଫୋପାଡ଼ି ସାରିଲାଣି, କିଏ ଟ୍ରେନ ଆଗରେ ପକେଇଲାଣି। ଓହୋ କି ଅବସ୍ଥା। ନାଇଁ ହଉ, ଆମ ସାନ ଭାଇଟା ଟିକେ ଆଦିବାସୀ କୂଳରେ ଜନ୍ମ, ଏଇନା ଟିକେ ୟାଡୁ ସାଡୁ ଭଲ ଖାଦ୍ୟ ମିଳୁଛି। ଆଉ ମାନେ ସେଲୁନଠୁ ବଳିକି ସେଲୁନ ତାଙ୍କ ଘରେ ଏଇନା ଡେଲି ଦାଢି ମାରିକିରି ପେଣ୍ଟିଂ ହେଇକି, ଯେମିତି ଫିଲ୍ମରେ ଅମିତାଭ ବଚ୍ଚନ ପେଣ୍ଟିଂ ହେଇ ବାହାରନ୍ତି, ସେ ଏଇନା ଆମ ସାନ ଭାଇ ମୋହନ ମାଝୀ। ନା ସେତେ କଦର୍ଯ୍ୟ ଲୋକ ନୁହଁ ସେ, ଭେରି ଗୁଡ ମ୍ୟାନ, କିନ୍ତୁ କାମକୁ ନୁହଁ, ରାଜ୍ୟ ବିକାଶ ପାଇଁ ନୁହଁ।